ଆପଣଙ୍କ ସହିତ ଯେଉଁ ଟିମ୍ ତିନିଥର ଯାକ ଅଲିମ୍ପିକ୍ ଖେଳିଛି ସେ ଟିମ୍ ଆଉ ବର୍ତ୍ତମାନର ଟିମ୍ ଯଦି ଆମେ ଦେଖିବା ବର୍ତ୍ତମାନର ଟିମ୍ ପଦକ ଜିତିଲା ଆପଣଙ୍କ ଟିମ୍ରେ ଅଭାବ କ'ଣଟା ଥିଲା ସେତେବେଳେ ଅସୁବିଧା କ'ଣଟା ଥିଲା ଯେଉଁଥିପାଇଁ କି ଆମକୁ ସଂଘର୍ଷ କରିବାକୁ ପଡ଼ୁଥିଲା ସବୁଥିରେ ପରିସ୍ଥିତି ଏମିତି ହେଲା ଯେ 2008ରେ ଆମେ କ୍ୱାଲିଫାଏ ମଧ୍ୟ କରିପାରିଲେ ନାହିଁ ଯେ ବି ମେଜର ଇଭେଣ୍ଟ ଆପଣ ଦେଖିବେ ସର୍ଟ ଟର୍ମ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ କରିଥାଏ ଆଉ ଯେଉଁଟାକି ବର୍ତ୍ତମାନ ଭାରତରେ ବର୍ତ୍ତମାନ ଯେଉଁ ଟିମ୍ ଅଛି ଯେଉଁ ଟିମ୍ ଖେଳିଲେ ଟୋକିଓ 2020 ଅଲିମ୍ପିକ୍ରେ ଦୁଇ ଜଣ ୱାର୍ଲଡ କ୍ଲାସ୍ ପ୍ଲେୟର ଅଛନ୍ତି ଆମ ପାଖରେ ଯାହାର ବେନିଫିଟ୍ ଆପଣ ସାମ୍ନାରେ ଭିତ୍ତିଭୂମି ତିଆରି ସହିତ ତାଙ୍କୁ ଉତ୍ତମ ପ୍ରଶିକ୍ଷଣ ଖେଳାଳିଙ୍କ ପାଖରେ ଭିତ୍ତିଭୂମି ପହଞ୍ଚାଇବା ଏଇଟା ମଧ୍ୟ ସମାନ ଜରୁରୀ ନୁହେଁ କି ବର୍ତ୍ତମାନ ସ୍ଥିତିରେ ଆମକୁ ଯେ ହିସାବରେ ଫୋକସ୍ କରିବା କଥା ମୁଁ ଭାବୁଛି ସେ ହିସାବରେ ଆମକୁ ଆମେ ଫୋକସ୍ କରିପାରୁନୁ ଆଡ଼ଭାନ୍ସ ଟ୍ରେନିଂ ପ୍ରୋଗ୍ରାମ ଆଡ଼ଭାନ୍ସ ଟ୍ରେନିଂ ସିଷ୍ଟମକୁ ଆମେ ବୋଧେ ଆମେ ଫଲୋ କରିପାରୁନୁ ତ ମୋତେ ତାହାରି କାରଣ ହୋଇପାରେ ପଦ୍ମଶ୍ରୀ ଦିଲୀପ ତିର୍କୀଙ୍କ ସହ ଆମ୍ନା ସାମ୍ନା ଆଜି ସନ୍ଧ୍ୟା 7:30ରେ।